ଅଭିଯୋଗ କହିଲେ ଆକ୍ଚୁଆଲରେ ଥାନା ଦୌଡ଼ି ଦୌଡ଼ି ଆମେ ହଇରାଣ ହୋଇଗଲୁଣି, କାରଣ ଏଠି ସୁଭଦ୍ରା ଆପାର୍ଟମେଣ୍ଟଟା 2005ରୁ ତିଆରି ହେଲା ମଙ୍ଗରାଜର ଇଏରେ କନଷ୍ଟ୍ରକ୍ସନରେ, ତାପରେ ଆମେ ସବୁ ସେହି ସମୟରୁ କିଣିକି ରହିଆସିଛୁ। 15 ବର୍ଷ ଯେଉଁଦିନ ମଙ୍ଗରାଜ ମଲା ସେଇଜଣ ଦେଖାଗଲା, 2-3 ଜଣ 4 ଜଣ ଆସିକି ଭଙ୍ଗାତୋଟା ଆରମ୍ଭ କରିଦେଲେ। ତାଙ୍କର ଡିମାଣ୍ଡ ହେଲା ଯେ ଆମେ ହେଉଛୁ ଏଇ ଜାଗାର ଓନର, କାରଣ ମଙ୍ଗରାଜ ଗୋଟେ କନଷ୍ଟ୍ରକ୍ସନ ଅଧା କରିକି ସେଇଟା BDA'ର ଡିମୋଲିସନ ଅର୍ଡ଼ର ହେଇକି ସେଟା ବନ୍ଦ ହେଇ ରହିଥିଲା। ଗୋଟେ ବ୍ଲକ୍ ସେ ତିଆରି କରୁଥିଲା ଯେଉଁଟା ସେ କରିପାରିନଥିଲା, ସେ ତା ଭିତରେ ଅଛି, ଆମର ଘେରା ଭିତରେ ସେ ଜିନିଷ ରହିଛି। ଏମାନେ ବର୍ତ୍ତମାନ ଆସିକି ଯେଉଁଦିନ ମଙ୍ଗରାଜ ମଲା ସେଇଦିନ ହିଁ ଆସିକି କହିଲେ ଯେ ଏଇଟା ଆମ ଜାଗା, ଆମେ ଏଟାକୁ ଦଖଲ କରିବୁ ଏବଂ ଘର ତିଆରି କରିବୁ, ବିକିବୁ, କିଏ ଆମକୁ କ'ଣ କରିବ ଦେଖିବୁ। ଭଙ୍ଗାଟୋଟା କଲେ, ଥାନାରେ ଡାଇରୀ ଦେଲୁ, ସେ ଡାଇରୀ ପରେ ଡାଇରୀ ତ ଆକ୍ସେପ୍ଟ ହେଲା, ସେମିତି କିଛି ହେଲାନି ଆମକୁ, ସେମାନେ ଭଙ୍ଗାଟୋଟା କଲେ, ତାଙ୍କ ପ୍ରତି ଆକ୍ସନ୍ କିଛି ହେଲାନି। ଏବଂ ତାପରେ ରେଗୁଲାର ସେମାନେ ଭଙ୍ଗା ଭଙ୍ଗ ଆମ ଭିତରେ ପଶିକି ସେମାନେ ତାଙ୍କର ଗୋଟେ ଅମିନ ଆସିକି ମାପିଥିଲା, ହଁ ଜାଣିଛି ସେ, ଆମେ ତା ଖବର ପାଇଛୁ ଯେ ସେ ଏକ୍ସ ଲ୍ୟାଣ୍ଡ ଓନର, ଯେ ଏଇ ଜାଗାଟାକୁ ଲ୍ୟାଣ୍ଡ ଓନର ସିଏ ଥିଲା ଏବଂ ଦେଇଛି ତା'ର ପୁଅ ସୌମ୍ୟରଞ୍ଜନ ମହାନ୍ତି। ତ ଗୋଟେ ଗୋଟେ ଜଷ୍ଟ କ୍ରିମିନାଲ ଭଳିଆ ଆସୁଛନ୍ତି, ଭାଙ୍ଗି ତଟି ଆମକୁ ଅଭଦ୍ର ଭାଷାରେ ଗାଳିଗୁଲଜ କରି ଫ୍ୟାମିଲିକୁ ରହିବା ପାଇଁ ଦେଉନାହାନ୍ତି। ରାସ୍ତାରେ ଆଜ୍ଞା ଗେଟ୍କୁ ବନ୍ଦ କରିଦେଲେ, ଗେଟ୍କୁ ଦିନେ ବନ୍ଦ କରିଦେଇକି କହିଲେ ଆମେ ଏଠି କାହାକୁ ଛାଡ଼ିବୁନି। କେତେ ଘର କ'ଣ ରହୁଛନ୍ତି ଏଠି? 308 ଘର ରହୁଛୁ ୱିଥ୍ ଫ୍ୟାମିଲି, ଏବଂ ଏଇ ସେଠି ଆସିକି ରେଗୁଲାର ସବୁ ଉପଦ୍ରବ ଚଲେଇଛି। ଆଜି JCB ନେଇକି ଆସିଲା, ଆଜି JCB ନେଇକି ଆସିକି ସିଏ ଭାଙ୍ଗା ଭଙ୍ଗି କଲା। ମୁଁ ଟିକେ କହୁଛି, ସିଏ ଆସିକି ଭଙ୍ଗା ଭଙ୍ଗି କଲା ଏବଂ ଆମର ଗୋଟେ ବାଉଣ୍ଡ୍ରି ୱାଲ୍ ଭାଙ୍ଗିଦେଲା। ତାପରେ ଆମେ JCBକୁ ଅଟକେଇକି ରଖିଲୁ ଯେ ଆମେ ପୋଲିସ ନ ଆସିଲେ ଆମେ ଛାଡ଼ିବୁନି। ଏବଂ ଆମର ଇନ୍ଫୋସିଟି ଥାନାର IIC ମ୍ୟାଡ଼ାମ ଯାଇ ଯେତେବେଳେ ସେ ଆମକୁ ଏସିଓର କଲେ ପବ୍ଲିକକୁ, ଆମେ ପ୍ରାୟ 400-500 ଲୋକ ଥିଲୁ, କୌଣସି ପ୍ରକାର ଅଘଟଣ ହେବା ପାଇଁ ଆମେ ଦେଇନୁ। ହୁଏତ ଗରମ ସମସ୍ତେ ଉତ୍ତେଜିତ ଥିଲୁ, କିଛି ବି ଗୋଟେ ହେଇପାରିଥାନ୍ତା, କିନ୍ତୁ ଆମେ ସେମିତି କିଛି ହେବା ପାଇଁ ଦେଇନୁ। IIC ମ୍ୟାଡ଼ାମ ଯେତେବେଳେ ଆମକୁ ଏସିଓର କଲେ ଯେ ଆମେ ଏଟାକୁ ସିଜ୍ କରିବୁ, ଆପଣମାନେ ଆମକୁ ଦେଇଦିଅନ୍ତୁ, ତାପରେ ଆମେ ଡ୍ରାଇଭରକୁ ଏବଂ JCBକୁ ଛାଡ଼ିଦେଲୁ, ଆଉ ଏଠି ବର୍ତ୍ତମାନ ଆସିକି FIR ଦାଖଲ କଲୁ। ଆମେ FIR ଦେଇଛୁ, ସେ ରେଗୁଲାର ଏମିତି କରିଛି, ଏବଂ ଯେଉଁଟା ଜିନିଷ ହେଇଛି ସମସ୍ତଙ୍କ ନଲେଜ୍ରେ ଅଛି, କଲେକ୍ଟରଙ୍କ ପାଖରୁ ନେଇକିରି ପୋଲିସ କମିଶନର ପର୍ଯ୍ୟନ୍ତ ସମସ୍ତଙ୍କ ନଲେଜ୍ରେ ଅଛି ଯେ ଇଏ ଦାଦାଗିରି କରୁଛନ୍ତି ସେମାନେ, ଏବଂ ଆମକୁ ଦଡ଼େଇ ଧମକେଇ ସେମାନେ କେତେବେଳେ ବି ଲରେ ଯାଉନାହାନ୍ତି। ଆମେ କହୁଛୁ ତୁମେ କାନୁନରେ ଦେଖ, ତୁମ ପାଖରେ ଜମି ନାହିଁ, ସେମାନେ କହୁଛନ୍ତି ଆମେ ତୁମକୁ ସଲାସୂତ୍ରରେ ଛାଡ଼ିଦିଅ, ଯେଉଁଟାକି ଆମ ଦ୍ୱାରା ସମ୍ଭବ ନୁହଁ। ଆମେ 300 ଲୋକର ଦାୟିତ୍ୱରେ ରହିଛୁ, ମୁଁ ପ୍ରେସିଡେଣ୍ଟ ହିସାବରେ କହିପାରିବିନି ଯେ ତୁମେ ଏଠି ତୁମେ ଦଖଲ କର। 300 ଲୋକର ସମ୍ପତ୍ତିକୁ ମୁଁ ଜଗୁଆଳ ହିସାବରେ କହୁଛି, କାନୁନରେ ଅଛି, ଯଦି କୋର୍ଟ କହିବ ନିଅ ମୁଁ ଛାଡ଼ିଦେବି, ଏବଂ ସେଇଆ ହିଁ ଆମର ଭିୟୁ। କେଉଁଠି ତାଙ୍କ ବି ନାହିଁ, ଏମାନେ ଜବରଦସ୍ତିରେ ସେ ଜାଗାଟାକୁ ମାଡ଼ିବା ପାଇଁ ଖୋଜୁଛନ୍ତି, ଆମକୁ ଡରେଇ ଧମକେଇକୁ କରିବା ପାଇଁ ଯାଉ।